ଖବର ବର୍ତ୍ତମାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର 5 ତାରିଖ, ରବିବାର। ଚାଲନ୍ତୁ, ଆଜିର ତାଜା ଖବର ବିଷୟରେ କିଛି ଦୃଷ୍ଟି ପକାଇ ନେବା। ନଭେମ୍ବର 21ରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ଡିସେମ୍ବର 30 ତାରିଖ ଯାଏଁ ଚାଲିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଗୃହିଣୀମାନଙ୍କୁ 1 କୋଟି କମ୍ ଖର୍ଚ୍ଚ ରଖୁଥିବା ଫ୍ୟାନ୍ ଓ 20 ଲକ୍ଷ ଇଲେକ୍ଟ୍ରିକ ଚୁଲା ବଣ୍ଟନ କରିବେ କେନ୍ଦ୍ର ସରକାର। ନେପାଳ ଭୂମିକମ୍ପ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତ୍ୟୁ ସଂଖ୍ୟା 127କୁ ବୃଦ୍ଧି। ନେପାଳର ଭୟଙ୍କର ଭୂମିକମ୍ପ ଘଟିଛି। ଅନେକ ଧନ ଓ ଜୀବନ ହାନି ଘଟିଛି। ପଡ଼ୋଶୀ ନେପାଳକୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପ୍ରଥା ଫିଲ୍ମକୁ ବିରୋଧ କଲା କୋଶଳ ସେନା। ଝାରସୁଗୁଡ଼ାର ଶିବା ମଲ୍ଟିପ୍ଲେକ୍ସରେ ଚାଲିଥିବା ପ୍ରଥା ଫିଲ୍ମକୁ ବିରୋଧ ଓ ପୋଷ୍ଟର ଚିରିଥିଲେ କୋଶଳ ସେନା। ତେଣୁ ଫିଲ୍ମ ନିର୍ମାତା ଓ ଫ୍ୟାସନ ଡିଜାଇନର ସାନାଲିସା ପଟେଲ କୋହବରା କଣ୍ଠରେ ଏପରି ନ କରିବାକୁ ଅନୁରୋଧ କରିଛନ୍ତି ଏବଂ ଫିଲ୍ମ ଦେଖିବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। 5 ବର୍ଷ ପାଇଁ ମାଗଣା ରେସନ। ଦେଶବ୍ୟାପୀ 5 ବର୍ଷ ପାଇଁ ମାଗଣା ରେସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ଏକ ରାଲିରେ ଘୋଷଣା କରିଛନ୍ତି। ଏହାଦ୍ୱାରା ଦେଶର 80 କୋଟି ଉପଭୋକ୍ତା ଉପକୃତ ହେବେ। କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ପୁରୀର ରତ୍ନଭଣ୍ଡାର ଖୋଲିବାକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ ଏବେ ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ନଭେମ୍ବର 28 ତାରିଖରେ ହେବା ନେଇ ନିଷ୍ପତ୍ତି। ଭୋଟର 3 ଦିନ ପୂର୍ବରୁ ଛତିଶଗଡ଼ରେ ବିଜେପି ନେତାଙ୍କୁ ହତ୍ୟା କଲେ ମାଓବାଦୀ। ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। ସାମ୍ବାଦିକ ମାଡ଼ମରା ଘଟଣାରେ ଗିରଫ ହେବା ପରେ 14 ଦିନ ହାଜତକୁ ପଠାଇ ଦିଆଯାଇଛି ପ୍ରଯୋଜକ ଟୁଟୁ ନାୟକଙ୍କୁ। ଆଜି ଖେଳାଯିବ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ ଆଇସିସି ୱାର୍ଲଡ କପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ସୂଚନାଯୋଗ୍ୟ ଯେ ଆଇସିସି ୱାର୍ଲଡ କପ୍ର ପଏଣ୍ଟ ଟେବୁଲରେ ଥିବା ନମ୍ବର 1 ଏବଂ ନମ୍ବର 2 ସ୍ଥାନରେ ଥିବା ଭାରତ, ସାଉଥ ଆଫ୍ରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ରବିବାର 5 ତାରିଖ ଦିନ ଅନୁଷ୍ଠିତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।